ବୁଝିପାରୁନାହିଁ ଏବେ ଯାଏ ମୁଁ ବୁଝିପାରୁନାହିଁ ଜମା 9, 10, +2 ରେ ପଢିଥିଲେ ସାଇନ୍ ଥିଟା କୋଟ୍ ଥିଟା କୋସେସ୍ ଥିଟା 90 ଡିଗ୍ରୀ ଏଟା ଏତିକି ଡିଗ୍ରୀ ସେଟା ହେତିକି ତ ଛେନା ପନଖି ଛେନା ଗୁଡ଼ ସେଟା ଲାଗିବ କୋଉଠି ଆଜି ଯାକେ ମୁଁ ବୁଝିପାରୁନି ଲାଗିବ ସେଇଟା କୋଉଠି ଛାଡ଼ିଦେବି ମିଶାଣ ଫେଡ଼ାଣ ଗୁଣନ ହରଣ ଲାଗିକି ଅଛି ଠିକ୍ ଅଛି ଆଉ ସବୁ ଠିକ୍ ଅଛି କିନ୍ତୁ ସାଇନ୍ ଥିଟା କୋଟ୍ ଥିଟା 90 ଡିଗ୍ରୀ 90 ଡିଗ୍ରୀ 80 ଡିଗ୍ରୀ ଲାଗିବ କୋଉଠି ଆଚ୍ଛା ମୋତେ ଲାଗୁଛି ମୁଁ ଯେଉଁ ଗାଡ଼ିଟା ଚଲାଉଛି ସେଟା 90 ଡିଗ୍ରୀ ଚାଲିକି ଚକାଟା ଚଲେଇଲେ ଚଢ଼ିବ ସ୍କେଲଟା ପକେଇବି 15 ସେମି କାରଟା ଟିବି 9 କୋଟ୍ ଥିଟା କରିବି ତାପରେ ଗାଡ଼ି ଚଲେଇବି এইটা ঠিক হব না ভাত রাঁধিলা বেলକୁ ନା ପ୍ରୋସେସ୍ ଥିଟାଟା ପ୍ରୟୋଗ